ए दुई जना पळे जेव को बाहर तेले बापा आ मु इमान को देखि देली इमान धरा पड़ी गले ओ इमान को पळे जेवारे सहाय्य करथला आपन गरे बहु अरे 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 ए सब तो मो योजना भितरे नथिला जा हेला किंतु भलो हेला लागुछि एपे ओलिया पल्लो बिकी विष्णु आ चक्रधर मिसि शेष कर देबे मते केवल साई को बेदी उपरे मारिबाकू हबो तो परे चक्रधर रो पूरा वंशटा पुड़ी जीवो विष्णु मु गोटे कथा बुझी पारुनी ये ओली आओ पोलो भी पोले जाओ थिले काही की नहीं माने से दी जन को बाहा घर पाई तमे बापो पुओ दी जन तो राजी थिला एमितरे की ओली परिवार रो खुशी अनुसार बाहा घर हिंदू आउ इस्लाम दीटा जक धर्म अनुसार हबो बोली स्थिर भी करा जाई थिला सेती पाई सब प्रस्तुति भी सरी थिला समस्ते खुशी भी थिले परे भी ये ओली आउ पल्लवी घर छाड़े चले जीवार कारण कौन कारण अच्छी कारण इमाने जानी पारिछंती जे साई वर्षा को बाहा पे राजी न होले इमान कर भी बाहा घर हेई परिमन तेनु इमाने लुची की पळे जी अपन बाहर तिले भलो बहुत भलो तुम दी जन को साहस को मानिबा को पड़ी हो को साहस न रे दुस्साहस को आ जीवो आओ ये चक्रधर मंगराज रो आखिरे धूली दे जे खसी जीवा को चेष्टा करे ताकू मरिबा को हुए आ तम दिजन को मारिबा को हबो कहि के न तम दिजन मरिबा भली काम करिचो विष्णु आ देरी करना मार गोली अरे छाड़ी दबार प्रश्न उठुची कोटु आकाश रे उड़ी जाउतवा गुड़ी अन्य गुड़ी को काटी नटे को फेरी आसे आ जदी न आसे को गछ डाल रे लटकी जाए नहले बत्ती खुंट रे लटकी जाए आ ए दि जण ठीक से कोटा गुड़ी भलिया आओ कोटा गुड़ी रो अवस्था कौन हुए तमे माने तो जानी छो खाली ए दु जन नहंती बापा ए लक्ष्मी भी ये एमानु को पळे जी अपन सहाय्य करिचे ये भूल करिचे तेनु याकुबे दंड मिलबा दरकार बाबा ये कौन कर चुदी मामा के सहित आपन एमती केमती करि परले बाबा छोड़ो तो बाबा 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 छोड़ो तो बाबा बाबा साई भूल करी थबा लोक तो दोषी
ତାକୁ ସାହାଯ୍ୟ କରିଥିବା ଲୋକ ବି ଦୋଷୀ। ଆଉ ଲକ୍ଷ୍ମୀ ଠିକ ସେହି ଭୁଲ କରିଛି, ଅସିଆ ଦଣ୍ଡ ପାଇବା ଦରକାର। ଜେଜେ ଆପଣ ଇଏ କ'ଣ କହୁଛନ୍ତି, ନିଜ ବୋହୁ ନିଜ ନାତୁଣୀ ସହିତ ଏମିତି କାହିଁକି କରୁଛନ୍ତି? ସେ କଥା ଏଇ ଶ୍ରଦ୍ଧାକୁ ପଚାର, ଏଇଠି ଯାହା ସବୁ ହଉଛି ସେଇଥିପାଇଁ ଶ୍ରଦ୍ଧା ହିଁ ଦାୟୀ। ମୁଁ କହିଥିଲି, ୟାକୁ କହିଥିଲି ବର୍ଷାକୁ ବାହା ହେବା ପାଇଁ ତତେ ସେ ରାଜି କରେଇବା ଦରକାର, ତାହେଲେ ତୋର ଆଉ ପଲ୍ଲବୀର ବାହାଘର ଏଇ ଗୋଟାଏ ମଣ୍ଡପରେ କରିଦେବି। ଆଉ ଯଦି ସେ ତତେ ରାଜି କରେଇ ନପାରେ ତାହେଲେ ଅଲ୍ଲୀର ତ ବାହାଘର ହବନି, ତା ସାଙ୍ଗରେ ମୁଁ ତାକୁ ଏ ଦୁନିଆର ବହୁତ ଦୂରକୁ ପଠାଇଦେବି। ଆଉ ଏଇ ପଲ୍ଲବୀ, ଏ ପଲ୍ଲବୀର ଜୀବନଟାକୁ ମୁଁ ନର୍କ କରିଦେବି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବ। ୱାଓ, ୱଣ୍ଡରଫୁଲ, ଏସବୁ ତାହେଲେ ମୋ ପାଇଁ ହେଉଛି, ମୋତେ ବାହା ହେବା ପାଇଁ ସାଇଙ୍କୁ ରାଜି କରେଇବାକୁ। ମୁଁ ଡ୍ୟାଡ୍କୁ ଫୋନ୍ କରି ତାହେଲେ ଏକଦମ ଠିକ୍ କରିଛି, ସେ ସାଇଙ୍କ ଜେଜେଙ୍କ ଉପରେ ପ୍ରେସର ପକାଇଥିବେ, ଆଶା କରୁଛି ସାଇ ଏଥର ଆଉ ମନା କରିପାରିବେନି, ମୋତେ ବାହା ହେବାକୁ ସେ ନିଶ୍ଚୟ ରାଜି ହୋଇଯିବେ। ପ୍ଲିଜ୍ ପ୍ଲିଜ୍ ଅଲି ଆଉ ପଲ୍ଲବୀକୁ ଛାଡ଼ି ଦିଅନ୍ତୁ। ନାଇ ବିଷ୍ଣ, ତାଙ୍କୁ ତୁ କେବେ ବି ଛାଡ଼ିବୁନି, କାହିଁକି ନା ଶ୍ରଦ୍ଧା ମୋତେ ଯାହା କଥା ଦେଇଥିଲା ସେ କଥା ସେ ରଖିପାରେନି। କଥା ମୁଁ ରଖିଛି, ସାଇ ବର୍ଷାଙ୍କୁ ବାହା ହେବା ପାଇଁ ରାଜି ହେଇଗଲେ ଗ୍ରେଟ, ତା ମାନେ ସାଇ ମାନିଗଲେ, ତାଙ୍କ ସାଙ୍ଗରେ ମୋର ବାହାଘର ହବ, ମୁଁ ଖୁସି, ସତରେ ମୁଁ ବହୁତ ଖୁସି। ଆପଣଙ୍କ କହିବା ଅନୁସାରେ ଏକା ସାଙ୍ଗରେ ଗୋଟିଏ ମଣ୍ଡପରେ ସାଇ ଓ ବର୍ଷାଙ୍କ ବାହାଘର ହବ, ଯୋଉଠି ଅଲି ଓ ପଲ୍ଲବୀଙ୍କ ବାହାଘର ହବ। ସାଇ, ଏ କଥା କ'ଣ ସତ? ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ସତରେ କ'ଣ ତୁ ବର୍ଷାକୁ ବାହା ହେବା ପାଇଁ ରାଜି? ହଁ ରାଜି, କାହିଁକି ନା ରାଜି ହବା ପାଇଁ ମୋତେ ବ୍ଲାକମେଲ୍ କରାଯାଇଛି। ମୁଁ ରାଜି କାହିଁକି ନା ମୁଁ ସାଇକୋ ନୁହଁ ଯେ ତା ପାଇଁ ଅନ୍ୟ କାହାକୁ ମରିବା ଦେଖି ମୁଁ ଚୁପ୍ ରହିବି। ମୁଁ ରାଜି କାହିଁକି ନା ମୋ ଆଖି ଆଗରେ ମୋ ମାମା, ମୋ ଭଉଣୀ ଆଉ ମୋ ଭଉଣୀର ଯାହା ସହିତ ବାହାଘର ହବାକୁ ଯାଉଛି ସେମାନେ ମୋ ଆଖି ଆଗରେ ମରିଯିବେ, ସେଇଟା ମୁଁ ଦେଖିପାରିବିନି। ଆରେ ଇଏ ତ ଖୁସିର କଥା ରେ ବିଷ୍ଣୁ, ବଜାରେ ସତ କହୁଛି କବିତା, ଆଜିର ଘଟଣା ପରେ ମୁଁ ଆହୁରି ଡରିଯାଇଛି। ମୁଁ ତ ବୁଝି ବି ପାରୁନି ତମ ଦୁଇ ପରିବାର ଲୋକ ଏତେ ନିଷ୍ଠୁର କେମିତି ହେଇଯାଉଛନ୍ତି। ଏ ଖବରଦାର କହିଦେଉଛି, ସେ ଚକ୍ରଧର ମଙ୍ଗରାଜ ପରିବାର ସହିତ ଆମ ପରିବାରକୁ କମ୍ପେୟାର କରନି, ନହେଲେ ମୁଁ ସିଧା ସୁଟ୍ କରିଦେବି। ଆରେ ବାବା, ତମର ଦୁଇ ପରିବାର ଲୋକ ପଦେ ପଦେ କଥାରେ ଖାଲି ସୁଟ୍ କରିଦେବି ସୁଟ୍ କରିଦେବି, କାହିଁକି କୁହ କେଜାଣି? ଯେତେବେଳେ ଦେଖିବ ଦୁଇ ପରିବାର ଲୋକଙ୍କର କାହା ହାତ ନା କାହା ହାତରେ ଖାଲି ବନ୍ଧୁକ ଧରିକି ବୁଲୁଥିବେ। ଆଉ ଗୋଟେ କଥା ଜାଣିଛ, ତମ ଦୁଇ ପରିବାର ଲୋକଙ୍କ ଭିତରେ ସାଇକୋ ବି ଅଛନ୍ତି, ଆଉ ଯଦି ମୁଁ ତମ ଦୁଇ ପରିବାର ଲୋକଙ୍କୁ ଡେଞ୍ଜରିୟସ୍ ବୋଲି କହିଲି ତାହେଲେ ମୁଁ କ'ଣଟା ଭୁଲ କଲି କହିଲ? ଏ କ'ଣ କହିଲ, ସାଇକୋ କାହାକୁ କହୁଛ ମତେ? ଆରେ ନାଇଁ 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 କବିତା, ମୁଁ ତମକୁ ସାଇକୋ କହିପାରିବି କହିଲ? ନୋ ୱେ, ମୁଁ ତମକୁ ସାଇକୋ କହିନାହିଁ। ମୁଁ ଜାଣିଛି,
ତମେ ଭୟରେ ମୋତେ ସତଟା କହୁନ। ଆଚ୍ଛା ତମେ ଭୟ କାହା କରୁଛ, ମୋତେ ନା ମୋ ବନ୍ଧୁକର ଗୁଳିକୁ? ଆରେ ସୁଇଟ୍ହାର୍ଟ, ତମ ପାଇଁ ତ ମୁଁ ଶହେ ଶହେଟା ଗୁଳି ଖାଇବାକୁ ପ୍ରସ୍ତୁତ ଅଛି, ବାସ୍ ଖାଲି ଡରୁଛି ସିଚୁଏସନ୍କୁ। ମାନେ? ମୁଁ ଭଗବାନଙ୍କୁ ଡାକୁଛି ଏମିତି କିଛି ସିଚୁଏସନ୍ ନ ଆସୁ ଯେଉଁଥିରେ ମୁଁ ତୁମକୁ କିଛି ହଟ୍ କଲା ଭଳିଆ କହିଦିଏ ଆଉ ତମ ହାତ ଛାଡ଼ି ମୋଠୁ ଦୂରେଇ ଯାଅ। ମୁଁ ଥରେ ଯାହା ଡିସିସନ୍ ନେଇଛି ସେଥିରେ ଷ୍ଟିକ୍ କରେ। ଥରେ ହାତ ଧରିଛି ମାନେ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ମୁଁ ଏତେ ଦିନ ଯାଏଁ ବାହା ନେବାର ବହୁତ କିଛି କାରଣ ଅଛି, ସେ ଲେଟ୍ରେ ହଉ ପଛେ ମୁଁ ଏମିତି ଜଣକୁ ପାଇଛି ଯାହା ହାତ ଧରି ମୁଁ ସାରା ଜୀବନ ବାଟ ଚାଲିପାରିବି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଚ୍ଛା ଆଚ୍ଛା ଶୁଣ ଶୁଣ, ମୋର ଗୋଟେ କ୍ୱେଶ୍ଚିନ୍, ତମେ ମୋ କଥା କହୁଛ ନା ଅଲଗା କଥା? କମନ୍ ସିମ୍ବା, ମୁଁ ମୋ ଜୀବନରେ ପ୍ରଥମ ଥର ଯାହାକୁ ଭଲ ପାଇଛି ସେଇଟା ହେଉଛ ତମେ, ଫର୍ଷ୍ଟ ଆଣ୍ଡ ଲାଷ୍ଟ। ଯାହାକୁ ମୁଁ ଭଲ ପାଇବି ସେ କଥା ଭାବି ହିଁ ନଥିଲି। ସତରେ ଖୁସି ଲାଗିଲା ଶୁଣିକି, ବହୁତ ଖୁସି ଲାଗିଲା। ତମ ଭଳି ଜଣେ ପ୍ରିନ୍ସେସ୍ ସେ ପୁଣି ମୋତେ ଭଲ ପାଇବେ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ରିଏଲି ଆଇ ଏମ୍ ସୋ ଲକି। ହଉ ହଉ ଥାଉ, ଆଉ ମସ୍କା ମାରନି। ସିରିୟସ୍ଲି କବିତା, ପ୍ରଥମ ଦେଖାରେ ହିଁ ମୁଁ ତୁମକୁ ଭଲ ପାଇ ବସିଥିଲି, କିନ୍ତୁ ତମେ ଯେମିତି ମୋତେ ବାଘୁଣୀ ଆଖିରେ ଚାହୁଁଥିଲ, ତମେ ଭଲ ପାଇବ କି ନାହିଁ ସେଇଟା ମୋତେ ସ୍ୱପ୍ନ ଭଳି ମନେ ହେଉଥିଲା। ହଉ ଏବେ ତ ଆଉ ସ୍ୱପ୍ନ ହିଁ ନାହିଁ ନା, ସୋ ଡୋଣ୍ଟ ୱରି। ଖାଲି ସେ ଚକ୍ରଧର ମଙ୍ଗରାଜ ପରିବାରରେ ଯେଉଁ ଡ୍ରାମାଟା ଚାଲିଛି ସେଇଟା ସରିଯାଉ, ତାପରେ ମୁଁ ନିଜେ ଆମ ଦୁଇଜଣଙ୍କ ବିଷୟରେ ମାଆଙ୍କ ସହିତ କଥା ହେବି। ହଁ ହଁ, ତମେ ସେଇଆ କର, ଆଉ ମୁଁ ବି ଭଗବାନଙ୍କୁ ଡାକୁଛି, ତମ ମା ହଁ କରିଦିଅନ୍ତୁ, ଆଉ ମୁଁ ତମକୁ ମୋ ୱାଇଫ୍ ବିଷୟରେ ଦେଖେ। ଦେଖିବ ଦେଖିବ, ନିଶ୍ଚୟ ଦେଖିବ। ଆଚ୍ଛା ହଉ ମୁଁ ରଖୁଛି, ଆମେ କାଲି ଦେଖା ହେବା। ଓକେ ସିଓର। ଫୋନ୍ଟା କାଟ, ତମେ ଆଗ ଫୋନ୍ କାଟ, ତମେ ଆଗ ଫୋନ୍ କାଟ, ତମେ ଆଗ ଫୋନ୍ କାଟ। ତମେ ଜାଣିନ କି ଲେଡ଼ିଜ୍ ଫାଷ୍ଟ ବୋଲି? ଆଚ୍ଛା ମୁଁ ଗୋଟେ କାମ କରୁଛି, ମୁଁ 1, 2, 3 କାଉଣ୍ଟ କରୁଛି, ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଫୋନ୍ କାଟିବା। ଓକେ ଦ୍ୟାଟ୍ସ ଗୁଡ୍ ଆଇଡ଼ିଆ। ତାହେଲେ ଟାଇମ୍ ଷ୍ଟାର୍ଟ। ହଁ 1, 2, 3। ଆରେ ଫୋନ୍ କାଟୁନ। ଆରେ ତମେ କାଟିଲନି ପରା? ତମେ ଫୋନ୍ କାଟିଥିଲେ ମୁଁ ବି ଫୋନ୍ଟା କାଟିଦେଇଥାନ୍ତି। ତମେ ଯଦି ଫୋନ୍ କାଟିଦେଇଥାନ୍ତ ତାହେଲେ ମୁଁ ବି କାଟିଦେଇଥାନ୍ତି। ତମେ ପୁଣି ସେଇଆ କହିଲ। ଆଚ୍ଛା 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 ଶୁଣ ଶୁଣ, ମୁଁ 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 ଗୋଟେ କଥା କହୁ ଶୁଣ, ମୁଁ ଚାହୁଁଛି ଫୋନ୍ଟା ଏମିତି କଲ୍ ମୋଡ଼୍ରେ ଥାଉ, କାହିଁକିନା ଫୋନ୍ଟା କଲ୍ ମୋଡ଼୍ରେ ଥିଲେ ମୋତେ ଫିଲ୍ ହେବ ଯେ ତମେ ମୋ ପାଖରେ ଅଛ ଆଉ ମୁଁ ତମକୁ ଚବୁଡ଼ିକି ଧରିଛି। ଓଏ ଦୁଷ୍ଟ, ଫୋନ୍ ରଖ। ବାହାଘର ବେଦୀରେ ତମ ବାହାଘରର ହୋମନିଆ ଜଳୁ ନା ମଶାଣିରେ ତିନି ତିନିଟା ଚିତା ଜଳୁ? ଯୋଉ ଦୁଇ ଜଣକୁ ଏତେ ଆଗକୁ ଯିବାକୁ ମୁଁ ସାହାଯ୍ୟ କରିଛି, ମୁଁ ସପୋର୍ଟ କରିଛି, ସେମାନଙ୍କୁ ଯଦି ବିନା ଦୋଷରେ ମରିବାକୁ ହବ ତା ଆଗରୁ ମୁଁ ମରିଯିବାକୁ ଚାହେଁ। Oh!
अच्छे सदा मो वर्षा को बाहर को राजी तुम कह अनुसार मो वर्षा को बाहर कहीं वर्षा सहित बाहर को राजी कर तुम मुह भर लक्ष्मण रेखा टाणी दल कौन पे सदा कौन पे तुम एमती कल कौन पे एमती कल मो जीवन तो मो चारि पाखरे लक्ष्मण रेखा टाणी दे साई लोह लोह रे मो भाग्य मो पे जो लक्ष्मण रेखा टाणी दे मो पाखक जापर ना मो पाखक कई आसपार मो जीवन एका निजको ये मुझे भी एका भावनी कहीं जानी तमें मो सहित अच कितु तबे मु बढ़े हाथ को नतरी पाद पछ को फेरे नेल श्रद्धा पछ को फेरे नेल वर्षा को बाहा को सीना तुम कथा मु राची गली कितु मु जानी मु जीवन के खुशी पारि और तमें भी मो कष्ट देखी केबे भी खुश हो पारे केबे भी नु खुशी तो मोपे दूर आकाशर चन्न साए ताकु धरिबा तो दूर रखता ताकु मु छुईबे पारिबे खादिबार भाग्य नहीं मु जन्म हेछि हाँ मु सारा जीवन कांदिबी तेबे मो कांद जदि का ओठरे हस फुटे पारिबो ताले सेटा मोपे सबुठ बड़ खुशी मु चाहे
तुम्हें वर्षा को पाए खुशी रे रुह तुम्हें तो मो खुशी सदा किंतु तुम्हें जदि मो जीवन दूरे गल मो खुशी भी मत पर करदल कौन पे सदा कौन पे यार आउ कौन किछ अन्य रास्ता नथिले मो पखर आउ की रास्ता थिला साहे तुम जेजे मो सहित शर्त रखिथिले तांको शर्त जदि पूरण न होइता त ताले अलिया पल्लवी को पागर हे पारि नथन से दिबे तांको शर्त मानि न बाबे मो बाध्य आले तुम्हें मते तुम मते बाध्य न करथिले सुसाइड करबा कथा न कहिथिले मु केबे बे जेजेंग शर्त को मानि न तांदे सदा अरे अल्लाह पल्ल भी जीवन बचा मुझे तमें मत एम मोड़ नहीं ठिया कर बाट नेष तुम कदा मानवा को मुझे वर्षा सहित बागर है कल ठू मोर जो जीवन आरंभ हम ताको बचा को आज बोली मरी मरी बचा को आज मरी मरी बचे तो केव मरी मरी बचुची साई तथा तम बंधुता मो कि सांत्वना हाउ कल से बंधुता भी मोप स्वप्न हो हमें कुंवारी बहू।